ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ବିଜେପି ଗୁଣ୍ଡାମାନଙ୍କ ଦ୍ୱାରା ନିର୍ଯାତିତ ହୋଇଥିବା ଦଳିତ ପରିବାରଙ୍କୁ ଭେଟି ସମବେଦନା ଜଣାଇଲେ ସାନଖେମୁଣ୍ଡି ବିଧାୟକ ତଥା ପିସିସି ଉପସଭାପତି ରମେଶ ଚନ୍ଦ୍ର ଜେନା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ସାନଖେମୁଣ୍ଡି ବିଧାୟକଙ୍କ ସହ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ଲଲାଟେନ୍ଦୁ ମହାପାତ୍ର, ସୁବର୍ଣ୍ଣ ନାୟକ, ଟୁଳେଶ୍ୱର ନାୟକ ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରିବା ସହ ଏଭଳି ଅମାନୁଷିକ ବର୍ବରତାର ଶିକାର ହୋଇଥିବା ଦଳିତ ପରିବାରଙ୍କୁ ସାନ୍ତ୍ୱନା ଜଣାଇଲେ। ଗତ 22 ତାରିଖରେ ଘଟିଥିବା ଅମାନବୀୟ ଘଟଣାକୁ ନେଇ ନିନ୍ଦା କରିବା ସହିତ ଉଭୟ ପୀଡ଼ିତ ପରିବାରକୁ ଭେଟି ସମବେଦନା ଜଣାଇଥିଲେ ଉପରୋକ୍ତ କଂଗ୍ରେସ ନେତା। ଗୋ ଚାଲାଣ କରୁଥିବା ନେଇ ଅଭିଯୋଗ କରି ଦୁଇ ଜଣଙ୍କୁ ନଣ୍ଡା କରି ଘାସ ଖୁଆଇବା ଭଳି ନିନ୍ଦନୀୟ କାମ କରି କଙ୍ଗାରୁ କୋର୍ଟ କରି ଆଇନକୁ ହାତକୁ ନେଇଥିବା ଜାହାଡା ଗ୍ରାମର କିଛି ଦୁର୍ବୃତ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡବିଧାନ କରିବା ପାଇଁ ମିଡିଆ ସାମ୍ନାରେ କହିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ସେହିଭଳି ଏହି ମାନବୀୟ ଘଟଣାକୁ ନେଇ ଚାରିଆଡୁ ବିରୋଧ ହେଉଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ପ୍ରକୃତ ଦୋଷୀକୁ ଧରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। Odisha bureau chief Shankar Kumar Nayak, news today.